फ्रेंड्स नमस्कार, जय जगन्नाथ। आपण मानक आम चैनल को बहुत बहुत स्वागत। चलन देखा आज न्यूज गुड़िया कौन अच्छी ता पूर्व रिक्वेस्ट आप चैनल को सब्सक्राइब करूँ, पाखे थोड़ा बेल आइकन को प्रेस करूँ। आम जिते नुआ नुआ भिड अपलोड करूँ सर्वप्रथम आप देखार सुजोग पाए। भिडियो को बहुमात्रा लाइक करूँ और सांगसाथी मान सेयार करूँ। चलन देखा आज प्रथम न्यूजटी कौन अच्छी न्यूजटी अच्छे देखूँ। स्कूल शिक्षकों बदली नीति अटकिला कहीं अटकिला स्कूल रो बदली शिक्षक जो बदली कराजिबार कथा से कहीं अटकी जानवा। राज्य सरकार माध्यमिक स्कूल रो प्रधान शिक्षक और शिक्षक मानकर बदली पाई भिन्न भिन्न समय रे नुआ नुआ नीति अवलम्बन करुछंती। 2018 मसीह रे एही शिक्षक मानक पाई आंतजिला बदली निमन्ते एक नियम जारी होइतिला। तेबे एहा कार्य रे हेउ नथिबारो 10 वर्षर अधिक समय धरी गोटिया गोटिया जिल्ला रे शिक्षक और शिक्षयित्री माने कार्य करी आसुचंती। आसंता साधारण निर्वाचन पूर्वरु गोटिया स्थान रे 3 वर्षर अधिक समय चाकरी करथिबा अधिकारी और कर्मचारी मानंकु बदली करबा पई निर्देश रहिछि। विद्यालय गणशिक्षा विभाग पक्षरु एही शिक्षक मानंक पई एक स्वतंत्र बदली नीति प्रणयन करबा पई विज्ञप्ति जारी होइथिला। मध्य एहाकु कार्यकारी करा जाउ नथिबारु तीव्र असंतोष प्रकाश पाइछि। मिलिथिबा सूचना अनुजाई विद्यालय गणशिक्षा विभाग पक्षरु 19/8/2023 रिखरे चिट्ठी नंबर होउछि 20136 एसएमई जीएचएस 0015/2018 अनुसार गोटिए जिल्लारु अन्य जिल्लाकु बदली पई प्रधान शिक्षक ओ शिक्षक मानंक ठारु दरखास्त आह्वान करिवे बोली चिठीरे उल्लेख करिछंती। आवेदन दरखास्त गुडीकु विभाग को ऑनलाइन माध्यम रे पठाइबाकु मध्य व्यवस्था करा जायछि। एति पई विभिन्न पक्षरु प्रस्तुत होइथिबा स्वतंत्र आवेदन दरखास्त रे एई भली वर्ष वर्ष धरि गोटिए स्थान रे रही आसीथिबा शिक्षक माने जिल्लार अन्य जिल्लाकु बदली हेबा पई सहज होइ पारिबा बोली विज्ञप्ति रे कुहा जायछि। विज्ञप्तिर दर्शा जाइथिबा पति पत्नी शिक्षक थिले सेमानक मध्यरो जणकु बदली करा जाय उभयक गोटिए स्थान रे नियुक्ति दिया जाय पारिबो। कोनोसी आवेदनकारीक संतान पीड़ित थिले एवं उभय स्थान रे थिबा शिक्षक निज भितरे आपस बदली पई एही आवेदन रे व्यवस्था थिला। एबे सबु कटकणा सत्वे वर्ष वर्ष धरी गोटिए स्थान रे रहिथिबा शिक्षक मानक बदली पई नीति आनिथिले मध्य एथि निमन्ते आवश्यक थिबा दरखास्त फॉर्म को ए पर्यंत विभाग जारी करी नाही। गणशिक्षा विभाग पक्षरु 19/8 रे दिया जायथिबा विज्ञप्ति अनुसार ऑनलाइन फॉर्म पाइबार एक मास मध्यरे आवेदन करिबाकु कहा जायथिला। मध्य 2 मास बीती जायथिला बेले ऑनलाइन प्रक्रिया आरंभ होइ पार नथिबारु शिक्षक शिक्षयित्री मल्लरे विभाग एभली पदक्षेप को नहीं नैराश्यजनक प्रकाश पाई। तेणु एठारे कहिदबाकु चाहूँ जे ये शिक्षक बदली नीति यह पूर्वर गोटे भिडियो घूरी बुलूला गोटे चिठी भाइराल होता कहीं शिक्षक बदली हो पारे तार सविशेष कथा जे शिक्षक बदली पोर्टाल ता तो अपडेट होता टेक्निकाल इश्यू कथा किंतु आम जी जाचे तर्जमारू बा भाइराल होउछि गोटिए कथा जे पर्यंत नुआ शिक्षक नियुक्ति न होइछि सबु स्थान रे जेउंटि सब वैकेंसी अछि ताको पूरण करा जिवो तापरे जाई जेउ जगार वैकेंसी आसीबो तेबे शिक्षक से जगा को ट्रांसफर हेबे। तेणु आउ शिक्षक बदली रे कोनोसी प्रकार सुविधा हला भली लागू नाही काहेकि ना एबे जो 20,000 शिक्षक नियुक्ति पाइबे सेही नियुक्ति रे जेतिकी स्थान गुड़िक सर्वनिम्न स्थान गुड़िक रे फुलफिल हो शिक्षक तेणु बदली हवाटा टिके कष्टकर हो जाई पारे किंतु यह गोटे निंदनीय कथा। तेणु जणे स्वामी गोटे जगार स्त्री गोटे जगार तार पिला असुविधा थी तार बापा माँ असुविधा हो ताकू गोटे हाई डिजीज थी तेणु से जगार निश्चित भाव बदली नीति टिके कोहल करने कथा किंतु सरकार दृढ़ पदक्षेप एलिमेंटरी शिक्षक प्राइमरी शिक्षक पाई कौनसी प्रकार सुविधा नाही तेणु ताहा विरोध नीति भली लागुछ आमको ठारे। एही न्यूजटी बड़ गुरुत्वपूर्ण न्यूज भूल सांगठनिक निष्पत्ति जोगु हरड़ घणारे प्राथमिक शिक्षक एही न्यूज अच्छे देखंतु खोर्धा जिल्लार ए न्यूजटी आसीछि जो निखिल उत्कल प्राथमिक शिक्षक फेडरेसन भुवनेश्वर डाकरारे
8/9/2023 ଠାରୁ ଶିକ୍ଷକମାନଙ୍କ ଆନ୍ଦୋଳନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲୁଥିଲା। ରାଜ୍ୟସଂଘ ନିଷ୍ପତ୍ତି ଅନୁସାରେ 19/9/2023 ଠାରୁ ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ସମୂହ ଛୁଟି ନେଇ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଯେଉଁ ଅଛି କାର୍ଯ୍ୟାଳୟ ସେ ସମ୍ମୁଖରେ ଧାରଣା ବସିଥିଲେ। ତାପରେ 18/9/2023 ଆନ୍ତଃ ମନ୍ତ୍ରୀସ୍ତରୀୟ ଆଲୋଚନା ହୋଇଥିଲା, ସେତେବେଳେ ସଂଘ ଆନ୍ଦୋଳନକୁ ସ୍ଥଗିତ କରିଥିଲା AUPTF ଡାକରାରେ। କିନ୍ତୁ ସଂଘକୁ ସରକାରଙ୍କ ତରଫରୁ ଆଗାମୀ 23 ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହ ଆଲୋଚନା ପ୍ରସ୍ତାବ ମଧ୍ୟ ରଖିଥିଲେ। ଏହାକୁ ଓଡ଼ିଶାର 313 ବ୍ଲକ ସମ୍ମତି ଜଣାଇ ସମୂହ ଛୁଟିରୁ ଓହରି ବିଦ୍ୟାଳୟରେ ଯୋଗଦାନ କରିଥିଲେ। କିନ୍ତୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଏହି ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନ ଚାଲୁ ରଖିବା ପାଇଁ ଗଣମାଧ୍ୟମରେ ବାର୍ତ୍ତା ଦେଇଥିଲେ। କିଛିଟା ବ୍ଲକରେ ଅଳ୍ପ ସଂଖ୍ୟକ ଶିକ୍ଷକ ଆସି ଧାରଣାରେ ବସିଥିଲେ, କିନ୍ତୁ ଓଡ଼ିଶାର ଏକମାତ୍ର ବ୍ଲକ ଖୋର୍ଦ୍ଧା, ଯିଏକି ତା 19/9/2023 ଠାରୁ ତା 24/9/2023 ପର୍ଯ୍ୟନ୍ତ ଦୀର୍ଘ 6 ଧରି ବିଦ୍ୟାଳୟକୁ ନ ଯାଇ ସମୂହ ଛୁଟିରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପତ୍ରାଙ୍କ ସଂଖ୍ୟା ହେଉଛି 21,291। ତା 26/9/2023 ଅନୁସାରେ ତା 8/9/2023 ତା 18/9/2023 ଗଣଧାରଣା ଦିନଗୁଡ଼ିକୁ ଛୁଟି ମଞ୍ଜୁର କରିଛନ୍ତି। ମାତ୍ର 19/9/2023 ଠାରୁ 24/9/2023 ପର୍ଯ୍ୟନ୍ତ କୌଣସି ସାମୂହିକ ଯେଉଁ ଗଣଧାରଣା ଚାଲିଥିଲା ତାହା ଉପରେ କୌଣସି ଚିଠି ଆସିନାହିଁ, ଯେଉଁଟାକି ଖୋର୍ଦ୍ଧା ବ୍ଲକରେ ଏହି ଘଟଣାଟି ଘଟିଛି। ଏ ସମ୍ପର୍କରେ କୌଣସି ନିର୍ଦ୍ଦେଶ ଆସିନାହିଁ ସରକାରଙ୍କ ତରଫରୁ। କିନ୍ତୁ ବିଶେଷ ସୂତ୍ରରୁ ପ୍ରକାଶ ଯେ ଆନ୍ଦୋଳନରେ ଥାଇ ମଧ୍ୟ ଶିକ୍ଷକ ନେତା ଓ କିଛି ମୁଷ୍ଟିମେୟ ଶିକ୍ଷକ ବିଦ୍ୟାଳୟ ଶିକ୍ଷକ ଉପସ୍ଥାନ ଖାତାରେ ଦସ୍ତଖତ କରିଛନ୍ତି। ଏପଟେ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ଆନ୍ଦୋଳନ ଚାଲୁ ରଖିବା ପ୍ରଚାର, ସେପଟେ ବିଦ୍ୟାଳୟରେ ଯୋଗଦାନ କାର୍ଯ୍ୟ, ଯାହାକି ଖୋର୍ଦ୍ଧା ବ୍ଲକ ଶିକ୍ଷା ପ୍ରଶାସନର ମୁଣ୍ଡବଥାର କାରଣ ହୋଇଯାଇଛି। ପ୍ରାଥମିକ ଶିକ୍ଷକ ସଂଘ AUPTF ଖୋର୍ଦ୍ଧା ତରଫରୁ ପତ୍ରାଙ୍କ ସଂଖ୍ୟା 74/5/10/2023 ଅନୁସାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ଅବଗତ କରାଯାଇଛି। କ'ଣ କରାଯାଇଛି ନା, ଶିକ୍ଷକମାନେ ସମାଜକୁ ପଥପ୍ରଦର୍ଶକ, ଶୃଙ୍ଖଳିତ ଓ ସତ୍ ଦିଗ୍ଦର୍ଶନରେ ବାର୍ତ୍ତା ଦେଉଥାନ୍ତି। ମାତ୍ର ଖୋର୍ଦ୍ଧା ବ୍ଲକରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଯେଉଁ ପିଷ୍ଠା ଭୁଲ ନିଷ୍ପତ୍ତି ଯୋଗୁଁ ନିରୀହ ଶିକ୍ଷକ ଶିକ୍ଷୟିତ୍ରୀମାନେ ହରଡ଼ଘଣାରେ ପଡ଼ିଛନ୍ତି। କିଛି ଶିକ୍ଷକ ନେତା ବିଦ୍ୟାଳୟ ଶିକ୍ଷକ ଉପସ୍ଥାନ ଖାତାରେ ଦସ୍ତଖତ କରି ଚଞ୍ଚକତାପୂର୍ଣ୍ଣ ଭାବରେ ଧାରଣା ଦିନଗୁଡ଼ିକୁ କାର୍ଯ୍ୟ ଦିବସରେ ପରିଣତ କରିସାରିଛନ୍ତି, ଖସିଯିବାକୁ ବସିଛନ୍ତି, ଯାହାକି ଖୋର୍ଦ୍ଧା ବ୍ଲକ ଶିକ୍ଷକମାନେ ନେତାଙ୍କ ଏତାଦୃଶ କାର୍ଯ୍ୟକୁ ନିନ୍ଦା କରିବା ସହିତ ସଠିକ୍ ଭାବରେ କାର୍ଯ୍ୟ ଦିବସ ଗଣନା କରିବାକୁ ଶିକ୍ଷା ପ୍ରଶାସନ ବାର୍ତ୍ତା ଦେଇଛନ୍ତି। ଶିକ୍ଷା ପ୍ରଶାସନ ସହ ଆଲୋଚନା ପରେ ଅବଗତ ହେଲୁ ଯେ ସେପ୍ଟେମ୍ବର ମାସ ଦରମା ବିଳମ୍ବରେ ପ୍ରକୃତ ରହସ୍ୟ ଏହା ହିଁ ରହିଛି। ସେଥିନିମନ୍ତେ ଶିକ୍ଷା ପ୍ରଶାସନ ଏକ କମିଟି ଗଠନ କରିଛନ୍ତି। କମିଟି ରିପୋର୍ଟ ଆଧାରରେ ଶିକ୍ଷକମାନଙ୍କର ଦରମା ପ୍ରଦାନ ଖୁବ୍ ଶୀଘ୍ର କରାଯିବ। ନଜରକୁ ଆସିଛି ବିଦ୍ୟାଳୟ ଶିକ୍ଷକ ଉପସ୍ଥାନ ଖାତାରେ ଧଳା ପ୍ରଲେପ ଦେଇ ଦସ୍ତଖତ କରିଛନ୍ତି, ଯାହାକି ସନ୍ଦେହଜନକ ଓ ଅସାଧୁ କାର୍ଯ୍ୟ ଅଟେ। ପ୍ରାଥମିକ ଶିକ୍ଷକ ସଂଘ ଯେଉଁ AUPTF ଖୋର୍ଦ୍ଧା ବ୍ଲକ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ସଭାପତି ଯୁଧିଷ୍ଠିର ସାହୁ, ସମ୍ପାଦକ ଅମୀୟ କୁମାର ପରିଡ଼ା, କାର୍ଯ୍ୟକାରୀ ସଭାପତି ଯିଏ ଅଛନ୍ତି ବିଜୟଲକ୍ଷ୍ମୀ ପାଣି, ଉପସଭାପତି ଦିବ୍ୟସିଂ ସୁବୁଦ୍ଧି, ମୁଖପାତ୍ର ସତ୍ୟବ୍ରତ ଚମ୍ପତି ରାୟ ପ୍ରମୁଖ ଦାବି କରିଛନ୍ତି। ଏଠାରେ ଯାହା ଜଣାପଡ଼ୁଛି, ଯେତେବେଳେ AUPTF ଡାକରା ବନ୍ଦ କଲା ଆନ୍ଦୋଳନ, ସେ ସମୟରେ ପିଷ୍ଠାର ସଂଘ ତାକୁ ଅବମାନନା କରି ତାଙ୍କର ରାଲିକୁ ବଜେଇ ରଖିଲେ, ଯାହାକି ବର୍ତ୍ତମାନ ଉଭୟ AUPTF ଆଉ ପିଷ୍ଠା ସଂଘର ଶୀତଳ ଯୁଦ୍ଧରେ ବଳି ପଡ଼ୁଛନ୍ତି ସାଧାରଣ ଶିକ୍ଷକ। ଯେଉଁ ଶିକ୍ଷକ କିଛି ଜଣ ପିଷ୍ଠାକୁ ସମର୍ଥନ ଦେଇଛନ୍ତି, ଆଉ କେତେଜଣ ଶିକ୍ଷକ AUPTFକୁ ସମର୍ଥନ ଦେଇଛନ୍ତି। ତେଣୁ ବର୍ତ୍ତମାନ ଯାହା ଆଶା ଜଣାପଡ଼ୁଛି, ଆନ୍ଦୋଳନ କାହା ଇଙ୍ଗିତରେ ହୋଇଥିଲା, ବର୍ତ୍ତମାନ AUPTF ଇଙ୍ଗିତରେ ଯେଉଁ ଆନ୍ଦୋଳନଟି କରାଯାଇଥିଲା ତାହାକୁ ସରକାର ଆଲୋଚନା କରିକି ତାହାକୁ ଛୁଟିର ମାନ୍ୟତା ଗଣନା ଦେଇଛନ୍ତି। କିନ୍ତୁ ପିଷ୍ଠାର ଯେଉଁ ଆନ୍ଦୋଳନ ଡାକିଥିଲେ, ଯେଉଁ 6 ଯେଉଁ ଆନ୍ଦୋଳନ ହୋଇଥିଲା, ତାହାକୁ କୌଣସି ପ୍ରକାର ସରକାର ସମାଧାନ କରିନାହାନ୍ତି, ଯାହାକି ବର୍ତ୍ତମାନ ଶିକ୍ଷକମାନଙ୍କର ଦରମା ମିଳିବାରେ ବିଳମ୍ବ ହେଉଛି। ତେଣୁ ଏଠାରେ ଯାହା ଜଣାପଡ଼ୁଛି, 2 ସଂଘର କାଦୁଅ ଫିଙ୍ଗା ମଧ୍ୟରେ
ବୁଡ଼ି ହୋଇଯାଇଛନ୍ତି ସାଧାରଣ ଶିକ୍ଷକ। ଏହା ଗୋଟିଏ ନିନ୍ଦନୀୟ କଥା, ଦୁଃଖ କଥା, ପରିତାପର ବିଷୟ, ଯାହାକି ଖୁବ୍ ଶୀଘ୍ର ଏହାର ସମାଧାନ କରିବା ଆବଶ୍ୟକତା ଅଛି। ତେଣୁ ଏଠାରେ ତ ଗୋଟିଏ କମିଟି ଗଠନ ହୋଇଛି, ସେହି କମିଟି ତଦନ୍ତ କମିଟି ଯେଉଁ କରାଯାଇଛି, ସେ ତଦନ୍ତ କମିଟି କଲାପରେ ଯାହା କିଛି ସତ୍ୟାସତ୍ୟ ପଦାକୁ ଆସିବ। କିନ୍ତୁ ଏଇଭଳି ନିଜ ନିଜ ଭିତରେ ଆପଣ କାଦୁଅ ଫିଙ୍ଗା ଫିଙ୍ଗି ହେଲେ କେବେ ବି ଆପଣଙ୍କର ଦାବି ଯାହା ଅଛି ସରକାର ମାନିବେ ନାହିଁ କି ପୂରଣ କରିବେ ନାହିଁ। ତେଣୁ ଏହା ଗୋଟିଏ ବ୍ୟାକ୍ ସାଇଡ଼୍ରେ ଏଇ କଥାଟା ସମସ୍ତେ ଜାଣିସାରିଲେଣି। ତେଣୁ ଆପଣଙ୍କ ମଧ୍ୟରେ ଏଇଭଳି ଦ୍ୱନ୍ଦ୍ୱ ସୃଷ୍ଟି ନକରି ନିଜ ନିଜ ଭିତରେ ଏକତା ବଜାଇ ରଖନ୍ତୁ। ଶିକ୍ଷକ ଏକ, ଆପଣ ବିଭିନ୍ନ ସଂଘ ହୋଇପାରେ, କିନ୍ତୁ ଗୋଟିଏ କଥା କୁହନ୍ତୁ, ନିଜ ନିଜ ଭିତରେ କେବେ କାଦୁଅ ଫିଙ୍ଗାଫିଙ୍ଗି ହୁଅନ୍ତୁ ନାହିଁ, ସେଥିପାଇଁ ଶିକ୍ଷକମାନେ ବଳି ପଡ଼ିଯାଉଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଟି କ'ଣ ଅଛି। ଏହି ନ୍ୟୁଟି ଅଛି, ଦେଖନ୍ତୁ ରୁଲ୍ 15, ପ୍ରିପାରେସନ୍ ଅଫ୍ ସେପାରେଟ୍ ଗ୍ରେଡେସନ୍ ଲିଷ୍ଟ ଆଣ୍ଡ ସିନିୟରିଟି। ଏଠି କ'ଣ ଦେଇଛି ଦେଖନ୍ତୁ, ଇନ୍ ଦ ସେଡ୍ ରୁଲ୍ସ, ଯେଉଁ ରୁଲ୍ 15 ଅଛି, ସିନିୟରିଟି ଆଣ୍ଡ ପ୍ରିପାରେସନ୍ ଅଫ୍ ସେପାରେଟ୍ ଗ୍ରେଡେସନ୍ ଲିଷ୍ଟ, ଏରେ ଅଛି ଦେଖନ୍ତୁ, ଇନ୍ ଦ ସବ୍ ରୁଲ୍ 1 ଇନ୍ କ୍ଲଜ୍ ଏ ଫର୍ ଦ ୱାର୍ଡ ଆଣ୍ଡ ଏକ୍ସପେନ୍ସନ୍ ଲେବଲ୍ ଭି ଲେବଲ୍ 4 ଆଣ୍ଡ ଲେବଲ୍ 3 ଦ ୱାର୍ଡ ଅଫ୍ ଏକ୍ସପ୍ରେସନ୍ ଲେବଲ୍ ଭି ଏ ଭି ବି ଲେବଲ୍ 4 ଲେବଲ୍ 3 ଶାଲ୍ ବି ସବ୍ ସିଚୁଏଟେଡ଼। ଫାଷ୍ଟ ଆଇରେ କ'ଣ ଅଛି ଦେଖନ୍ତୁ, ଫର୍ କ୍ଲଜ୍ 1 ଦ ଫଲୋଇଂ କ୍ଲଜ୍ ଶାଲ୍ ବି ସବ୍ ସିଚୁଏଟେଡ଼, ନେମ୍ଲି ଫାଷ୍ଟ ଆଇରେ ଅଛି ଦେଖନ୍ତୁ, ଦ ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ସର୍ଭିସ୍ ଲେବଲ୍ ଭି ଏ ଶାଲ୍ କନ୍ସିଷ୍ଟ ଅଫ୍ ଦ ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ ଟିଚର୍ ଅଫ୍ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ୍ କାଟାଗୋରୀ 1 ଏରେ ହେଉଛି, କାଟାଗୋରୀ 1 ଯାଉଛି। ଏବଂ ଆଉ ଗୋଟେ ହେଉଛି କ'ଣ ନା, ଆସିଷ୍ଟାଣ୍ଟ ଟିଚର୍ ଅଫ୍ ଗଭର୍ଣ୍ଣମେଣ୍ଟ ଅପର୍ ପ୍ରାଇମେରୀ ସ୍କୁଲ୍ କାଟାଗୋରୀ 2। ତାପରେ ଦେଇଛି ଦେଖିବା ଦ୍ୱିତୀୟରେ, ଆଫ୍ଟର କ୍ଲଜ୍ 1 ଦ ଫଲୋଇଂ କ୍ଲଜ୍ 1 ଏ ଶାଲ୍ ବି ଇନ୍ସର୍ଟେଡ଼, ନେମ୍ଲି କ'ଣ ଦେଇଛି, ଏ 1 ଦ ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ସର୍ଭିସ୍ ଲେବଲ୍ ଭି ବି ଶାଲ୍ କନ୍ସିଷ୍ଟ ଅଫ୍ ଦ ପୋଷ୍ଟ ଅଫ୍ ଏରେ ଦେଇଛି ସିନିୟର ଟିଚର୍ ଅଫ୍ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ୍ କାଟାଗୋରୀ 1 ଆଣ୍ଡ ସିନିୟର ଟିଚର୍ ଗଭର୍ଣ୍ଣମେଣ୍ଟ ଅପର୍ ପ୍ରାଇମେରୀ ସ୍କୁଲ୍ କାଟାଗୋରୀ 2। ତେଣୁ ଏଠାରେ ସିନିୟର ଟିଚର୍ 1 ଅଛି, ସିନିୟର ଟିଚର୍ 2 ଅଛି ଲେବଲ୍ ଭି ବିରେ। ତ ତୃତୀୟରେ କ'ଣ ଦେଇଛି ଦେଖନ୍ତୁ, ଫର୍ କ୍ଲଜ୍ 2 ଦେଇଛି ଦ ଫଲୋଇଂ କ୍ଲଜ୍ ଶାଲ୍ ବି ସିଚୁଏଟେଡ଼, ନେମ୍ଲି ଦ ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ସର୍ଭିସ୍ ଲେବଲ୍ 4 ଶାଲ୍ ବି କନ୍ସିଷ୍ଟ ଅଫ୍ ଦ ଫଲୋଇଂ କାଟାଗୋରୀ ଅଫ୍ ଦ ପୋଷ୍ଟ, ନେମ୍ଲି ଏରେ କ'ଣ ଦେଇଛି, ହେଡ଼ମାଷ୍ଟର୍ସ ଅର୍ ହେଡ଼ମିଷ୍ଟ୍ରେସ୍ ଆଜ୍ ଦି କେସ୍ ମେ ବି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ୍ସ କାଟାଗୋରୀ 1। ବିରେ କ'ଣ ଦେଇଛି, ଗ୍ରାଜୁଏଟ୍ ଟିଚର୍ ଇନ୍ ଅପର୍ ପ୍ରାଇମେରୀ ସ୍କୁଲ୍ କାଟାଗୋରୀ 2 ବୋଥ୍ ଆର୍ଟ୍ସ ଆଣ୍ଡ ସାଇନ୍ସ। ଠିକ୍ ଅଛି, ଏବେ ଆସନ୍ତୁ ଦେଖିବା ଆମେଣ୍ଡମେଣ୍ଟ 2019 ରୁଲ୍ରେ ଥିବା ଧାରା 15 ନିୟମ ଉଲ୍ଲେଖନ କିପରି ହୋଇଛି। ଦେଖନ୍ତୁ ଏଠାରେ କ ଦେଇଛି, 2019 ଆମେଣ୍ଡମେଣ୍ଟ କାର୍ଯ୍ୟକାରୀ ହେବା ପରେ ଯେଉଁ ଗ୍ରେଡେସନ୍ ତାଲିକା ପ୍ରସ୍ତୁତ କରାଯାଇଛି ତାହା ପୃଥକ ଭାବେ ପ୍ରାଇମେରୀ ଗ୍ରେଡ୍ କାଟାଗୋରୀ 1 ଓ ଅପର ପ୍ରାଇମେରୀ ଗ୍ରେଡ୍ କାଟାଗୋରୀ 2 ଆଧାରରେ ପ୍ରସ୍ତୁତ କରାଯାଇ ନାହିଁ। ତ ଖରେ ଦେଇଛି, କାଟାଗୋରୀ 1 ଶିକ୍ଷକ ଯେଉଁମାନେ CT ସହ ଗ୍ରାଜୁଏସନ୍ କରିଛନ୍ତି ସେମାନଙ୍କୁ ଲେବଲ୍ VA ସିଧା କାଟାଗୋରୀ 2 ଏଣ୍ଟ୍ରି କରାଯାଇଛି, ଏବଂ ସେମାନେ କାଟାଗୋରୀ 2 ପଟେ ସିଧା VB ଏବଂ VB ଗ୍ରାଜୁଏଟ୍ ଶିକ୍ଷକ ଏବଂ ଗ୍ରାଜୁଏଟ୍ ଶିକ୍ଷକରୁ ଲେବଲ୍ 3 ଦେଇ ABO ପଦରେ ପହଞ୍ଚିଗଲେଣି, ଯେଉଁମାନେ କି ଲେବଲ୍ VB ଅପସନ୍ ଦେଇ କାଟାଗୋରୀ 1 କାଟାଗୋରୀ 2 ଆସିବା କଥା, ସେଥିପାଇଁ ସେମାନେ OTT 11 ଯୋଗ୍ୟତା ହାସଲ କରିବା ଏକାନ୍ତ ଆବଶ୍ୟକ, ଏବଂ ସେମାନଙ୍କର ତାଲିକା କାଟାଗୋରୀ 2 ବିଦ୍ୟମାନ ଥିବା ଶିକ୍ଷକମାନଙ୍କ ତଳେ ରହିବା କଥା। ଏହା ଆମେଣ୍ଡମେଣ୍ଟ ରୁଲ୍ 15 ଦ୍ୟାଟ୍ ଇଜ୍ ପ୍ରିପାରେସନ୍ ଅଫ୍ ଗ୍ରାଜୁଏସନ୍ ଲିଷ୍ଟ ଆଣ୍ଡ ସିନିୟରିଟି ଘୋର ବିରୋଧାଚରଣ କରୁଅଛି, ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କ ରାୟରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ରୁଲ୍ 15 ଅନୁସରଣ କରି ଗ୍ରାଜୁଏସନ୍ ତାଲିକା ପ୍ରସ୍ତୁତ କରିବା ପାଇଁ। ତେଣୁ 19 ଯେଉଁ ଭୁଲ୍ଟି ଅଛି ତାହାକୁ 15 ରୁଲ୍କୁ ନେଇ ଏଠାରେ କରିବା ପାଇଁ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅଛି। ଏଇ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବହୁମାତ୍ରାରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର୍ କରନ୍ତୁ। ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ରିକ୍ୱେଷ୍ଟ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।